ସମ୍ବଲପୁର କୁଚିଣ୍ଡା ବାଙ୍କେ ଗ୍ରାମର ମଳୟ ଷଣ୍ଢ ଜଣେ ସଫଳ ମାଛ ଚାଷୀ। ପୂର୍ବରୁ ସେ ଲଙ୍କା ଚାଷ କରୁଥିଲେ। ଗାଧୁଆ ପାଧୁଆ ଓ ଗାଈଗୋରୁଙ୍କୁ ପାଣି ପିଇବା ପାଇଁ ନିଜର ଖୋଳାଯାଇଥିବା ଛୋଟ ଏକ ପୋଖରୀରେ ମାଛ ଜାଳ ଛାଡ଼ି ବର୍ଷେ ଭିତରେ ସେ 12,000 ଟଙ୍କାର ଲାଭ ପାଇବାରୁ ଏଥିପ୍ରତି ଆକର୍ଷିତ ହୋଇଥିଲେ। ଅଧିକ ଜମିରେ ପୋଖରୀ ଖୋଳି ଟିକେ ବଡ଼ ଆକାରରେ ଆରମ୍ଭ କରିଥିଲେ ମାଛ ଚାଷ। ଏବେ ମଳୟ ବାର୍ଷିକ 1.5-2 ଲକ୍ଷ ଟଙ୍କାର ରୋଜଗାର କରୁଥିବା କୁହନ୍ତି। 2008ରୁ ଗୋଟିଏ ପୋଖରୀରୁ ଆରମ୍ଭ ହୋଇଥିବା ତାଙ୍କର ଏହି ଯାତ୍ରା ଏବେ 6ଟି ପୋଖରୀରେ ପହଞ୍ଚି ପାରିଛି। ସେ କୁହନ୍ତି ଯେ ଆମେ ନିଜେ ମାଛ ଧରୁଛୁ, ଜାଲ ତିଆରି କରୁଛୁ, ଘରେ ବସି 2 ପଇସା ରୋଜଗାର କରିପାରୁଛୁ। ମଳୟଙ୍କ ବାପା ଅଲେଖ କୁହନ୍ତି, ମାଛ ଚାଷରେ ଆମର ପୁରା ପରିବାର ଲାଗିଛୁ, ସମସ୍ତେ ଶ୍ରମ କରୁଥିବାରୁ 2 ପଇସା ରୋଜଗାର ହୋଇପାରୁଛି, ଯାହା ପାରମ୍ପରିକ ଲଙ୍କା ଚାଷଠାରୁ ଢେର ଅଧିକ। ମୋର ବାପା ଲଙ୍କା ଚାଷ କରୁଥିଲେ, ବାପାକେ ବହୁତ ସହଯୋଗ କରୁଥିଲୁ ଲଙ୍କା ଚାଷରେ। ଦେଖିଲୁ ରୋଜଗାର ଟିକେ କମିଗଲା ଆଜ୍ଞା। 2008ରେ ଆମେ ଗୋଟେ ବନ୍ଦ ଖୋଲିଲୁ, ବନ୍ଦ ଖୋଲିକିରା କିଛି ମାଛ ଆମେ ଫାର୍ମରୁ ଆଣିକିରା ମାଛ ଚାଷ କଲୁ। ମାଛ ଚାଷ କରିକିରା କିଛି ପଇସା 10-15 ହଜାର ଆମେ କମାନି କଲୁ। ଦେଖିଲୁ ଯେ ଧୀରେ ଧୀରେ ମାଛ ଚାଷରୁ ବହୁତ ପ୍ରଫିଟ୍ ଅଛେ। ଏବେ ଆମର ଛୋଟ ବଡ଼ କିରା 6ଟା ବନ୍ଦ ଅଛେ, ପଥର କୁଆ ବଡ଼ ବଡ଼ ଯୁଡ଼େ ଅଛେ, ବିଭିନ୍ନ ପ୍ରକାରର ମାଛ ଚାଷ ଆମେ କରିଛୁ। ଆମକୁ ବାହାରକେ ଯିବାର ଲାଗି ନି ପଡ଼ବାର ଆଜ୍ଞା, ଆମେ ଘରେ ବସିକିରା 2 ପଇସା ରୋଜଗାର କରୁଛୁ, ଆମର ଲାଗି ଏତିକିଟା ବେଷ୍ଟ। ମୋର ପୁଅ ସିଏ ଏଖାନେ ମାଛ ଚାଷରେ ପୁରା ଲାଗିଛେ, ଆମର ପରିବାରଟା ବି ସମସ୍ତେ ଲାଗିଛୁଁ। କିନ୍ତୁ ବଜାରରେ ଯେନ୍ ରେଟ୍ ହେଉଛେ ସେ ରେଟ୍ନୁ ଆମେ କମ୍ 2 ପଇସା କମ୍ କରିକିରି ଆମେ ମାଛ ଖାଉଟି ମାନକେ ଗାଁର ଲୋକରାକେ ଆମେ ଦେଉଛୁଁ। ଆଉ ରୋହି, ମିରକାଲି, ଭାକୁର, ଗ୍ଲାସକାପ, ବିଲାତି ରୋହି ଇ ମାଛମାନେ ଆମେ ଛାଡ଼ିଛୁଁ। ଯେତେବେଲେ ଯିଏ ଆସ୍ବା 2 କିଲୋ, 4 କିଲୋ, 5 କିଲୋ ଯେତେବେଲେ ଦରକାର ପଡ଼ିଲେ ରାତି ଆଇଲେ ବି ସୁଦ୍ଧା ଆମେ ମାଛ ମାରିକିରି ଦେଇ ଦେଉଛୁଁ। ଘର ନିକଟରେ ଖୋଳା ଯାଇଛି ଛୋଟ ଛୋଟ ପୋଖରୀ, ବିଭାଜିତ ପାଇଁ ମଝିରେ ଦିଆଯାଇଛି ପଥର ବାଡ଼। ମାଛଗୁଡ଼ିକ ଡେଇଁ ଚାଲି ନଯିବା ଭଳି ଘେରାଯାଇଛି ଜାଲ। ପୋଖରୀ ହୁଡ଼ାରେ ପହଣା ଦେବା ପାଇଁ ବାଉଁଶ ଖୁଣ୍ଟ ଉପରେ ଜରିପାଲ ଘୋଡ଼େଇ ତିଆରି ହୋଇଛି ମଞ୍ଚ। ମଳୟଙ୍କ ପିତା ସମେତ ପରିବାରର ଅନ୍ୟାନ୍ୟ ସଦସ୍ୟମାନେ ପୋଖରୀରେ ପଶି ମାଛ ଧରୁଥିବା ଦେଖିବାକୁ ମିଳିଛି। ଏଠାରେ ମୁଖ୍ୟତଃ ରୋହି, ଭାକୁର, ମିରିକାଳି ସମେତ ଅନ୍ୟାନ୍ୟ ପ୍ରଜାତିର ଦେଶୀ ମାଛ ଚାଷ ହୋଇଥାଏ। ବଜାରଠାରୁ ଶସ୍ତା ଆଉ ଯେତେବେଳେ ଚାହିଁବ ମିଳୁଥିବାରୁ ଉଭୟ କ୍ରେତା ଓ ବିକ୍ରେତା ଉଭୟଙ୍କୁ ସୁହାଉଛି ଏଠାରେ ହୋଇଥିବା ମାଛ ଚାଷ। ମାଛ ଚାଷ ଲଙ୍କା ଚାଷ ତୁଳନାରେ ଲାଭ ହୋଇଥିବା ଜଣେ ଗ୍ରାମବାସୀ କହିଥିବା ବେଳେ ସରକାରୀ ସାହାଯ୍ୟ ମିଳିଲେ ସେ ମଧ୍ୟ ମାଛ ଚାଷ ପାଇଁ ଆଗ୍ରହୀ ଥିବା ସୂଚାଇଥିଲେ। ମାଛ ପୋଖରୀ ଯୋଜନା ଅନୁସାରେ ଚାଷୀମାନଙ୍କୁ ପୋଖରୀ ଖୋଳିବା ପାଇଁ 40% ସରକାରୀ ରିହାତି ମିଳୁଥିବା ଜିଲ୍ଲା ମତ୍ସ୍ୟ ଅଧିକାରୀ କୁହନ୍ତି। ତାଙ୍କର ପରିବାର ମିଶିକିରି କରିପାରୁଛନ୍, ସେମାନେ ଟିକେ ପରିଶ୍ରମୀ ଲୋକ, ସେମାନେ ନିଜେ ପରିଶ୍ରମ କରିପାରୁଛନ୍, ସେନୁ ଜାଲ ଫାଲ ବି କଲେ ଦେଖୁଛୁ ଯେ ଆମେ ବି ସେ ସାମ୍ନାସାମ୍ନି ତାଙ୍କେ ଯାଇକିରି ଦେଖୁଛୁଁ ଯେ ଆମେ ବି ଯଦି କଲେ ଭଲ ହେତା ବୋଲିକିରି ଭାବୁଛୁ ଯେ ଆମେ କିନ୍ତୁ ସରକାରରୁ କିଛି ମାନେ ସାହାଯ୍ୟ ଆଉ ଲୋକମାନେ ପାଇପାରବାନି। ସେ କିନ୍ତୁ କେମିତି କରି କରିକିରି ସେ ଯାହା ହେଲେ ବ୍ଲକ ତରଫରୁ କିଛି FPO ଆଜ୍ଞା ତାହାକୁ ବି ଆସିକିରି ସହଯୋଗ କରୁଥିଲେ ଯେ ଦେଖିଲୁ ଯେ ଆମେ ବି ଯଦି କଲେ ଭଲ ହେତା ବୋଲି ଆମର ବି ଇଚ୍ଛୁକ ଅଛି। ପୋଖରୀ ଖୋଲା ଯୋଜନାରେ ଆମେ ଚାଷୀମାନଙ୍କୁ 40% ଆଉ ଏଇ ଯେଉଁ ଆମର STSC ମହିଳାମାନଙ୍କୁ 50% ରିହାତି ଦିଆଯାଉଛି। ଆଉ ସେଥିରେ ଆମର ବେକାର ଯୁବକମାନେ ବି ସ୍ୱାବଳମ୍ବୀ ହିସାବରେ ଚାଷ କରୁଛନ୍ତି, ଆଉ ନିଜକୁ ଚାକିରି ନଥିଲେ ବି ଆପଣଙ୍କର ତାଙ୍କର ଯେଉଁ ଇନକମ୍ ବଢ଼େଇ ପାରୁଛନ୍ତି। ଛୋଟ ଛୋଟ ପୋଖରୀରେ ମାଛ ଚାଷ କରି କିଭଳି ସ୍ୱରୋଜଗାରୀ ସମ୍ଭବ ତାହା ମଳୟ ଓ ତାଙ୍କ ପରିବାର କରିଥିବା ପ୍ରୟାସରୁ ସ୍ପଷ୍ଟ ଆକଳିତ କରିହେଉଛି। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।